ଗଣମାନ୍ୟ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଏବଂ ଗୁରୁଜନମାନଙ୍କୁ ମୋର ପବିତ୍ର ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଶାରେ ପବିତ୍ର ରଥଯାତ୍ରା କ'ଣ, ସାରା ଭାରତରେ ବି ରଥଯାତ୍ରା ପ୍ରସିଦ୍ଧ। ତେଣୁ ପବିତ୍ର ରଥଯାତ୍ରା ଉପଲକ୍ଷେ ଗଙ୍ଗାନାପୁର ଗ୍ରାମ ପଞ୍ଚାୟତର ସମସ୍ତ ମୁରବୀଗଣକୁ ମୋର ଶୁଭେଚ୍ଛା। ଆମର ଯେଉଁ ରାଜ୍ୟ ସରକାର ମୋ ଘର ଯୋଜନା କି ରଥଯାତ୍ରା ଉପଲକ୍ଷେ ଯେଉଁ ଶ୍ରୀ ସେତୁଠାରୁ ଧରି ଅନେକ ଉନ୍ନୟନ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ଆମେ ବହୁତ ଗର୍ବିତ। ଓଡ଼ିଶାର ଉନ୍ନତିରେ ସମସ୍ତଙ୍କର ସହଯୋଗ ରହିବା ନିହାତି ଆବଶ୍ୟକ। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ପବିତ୍ର ରଥଯାତ୍ରାରେ ଉପସ୍ଥିତ ରହି ରଥଯାତ୍ରାର କେମିତି ସୁସମ୍ପର୍କରେ ଚାଲିବ ସେଥିପାଇଁ ଆମେ ସମସ୍ତ ଠିକଣାକୁ ନବୀନ ପଟ୍ଟନାୟକଙ୍କୁ ଅପେକ୍ଷା କରି ରହିଛୁ। ଗଙ୍ଗାନାପୁର ଗ୍ରାମ ପଞ୍ଚାୟତର ଉନ୍ନୟନ କାର୍ଯ୍ୟରେ ମୁଁ ସଦାବେଳ ପାଇଁ ଚେଷ୍ଟିତ ଅଛି। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ସର୍ବପ୍ରଥମେ ଆମ ଗୁରୁଜୀଙ୍କୁ ଧନ୍ୟବାଦ ଦେଉଛି ଯେ ସେ ମୋତେ ଆଜି ପବିତ୍ର ଭୂମିଜା ଉତ୍ସବ ଉପଲକ୍ଷେ ମୋତେ କହିବାର ସୁଯୋଗ ଦେଇଥିବାରୁ। ମୋ ନାଁ ସଚିନ ଦୋକାନ ବାନାର୍ଜୀ। ମୁଁ ବିଗତ 15 ବର୍ଷ ଧରି ଏ ପଞ୍ଚାୟତ ସରପଞ୍ଚ ନମିନୀ ଉପାଧ୍ୟକ୍ଷ ପଦବୀରେ ଥିଲି। ଆଜିର ଏହି ଶ୍ରୀଗୁଣ୍ଡିଚା ଶୁଭ ଅବସରରେ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସେ ସମଗ୍ର ଓଡ଼ିଶାର ଉନ୍ନତି ପଥରେ ନେବା ପାଇଁ, ସମଗ୍ର ଉନ୍ନତି ପଥରେ ଓଡ଼ିଶାକୁ ଆଗେଇ ନେବା ପାଇଁ ଯେଉଁ ପ୍ରକାର ପ୍ରଚେଷ୍ଟା ଚାଲିଛି ତାହା ଶୁଭମୟ ହେଉ। ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ପୁରୀ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଆମେ ସର୍ବାନ୍ତକରଣ ସମର୍ଥନ କରୁଛୁ ଏବଂ ପୁରୀ ପାଇଁ ଏଇ ଯେଉଁ ବିକାଶ କାର୍ଯ୍ୟକ୍ରମ ଏ ଲାଗି ରହୁ। ଜଗନ୍ନାଥଙ୍କ କରୁଣାରେ ପୁରୀରେ ଯେଉଁ ଉନ୍ନତି ହେଇଛି, ଶ୍ରୀ ସେତୁଠୁ ଆରମ୍ଭ କରି 3-3 ମାର୍କେଟ ଆରମ୍ଭ କରି ପୁରୀରେ ଯେଉଁ ବିକାଶ କାର୍ଯ୍ୟକ୍ରମ ଚାଲିଛି ଏ ଅବ୍ୟାହତ ରହୁ। ଆମେ ରାଜ୍ୟ ସରକାର ଏଥିପାଇଁକା ରାଜ୍ୟ ସରକାରଙ୍କୁ ଆମେ ସେଥିପାଇଁକା ବିଶେଷ ଅଭିନନ୍ଦନ ଦେଉଛୁ। ବିଶେଷ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଦେଉଛି। ଏବଂ ଏଇ ଯେଉଁ ପବିତ୍ର ଭୂମିଜା ପର୍ବରେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ପ୍ରତ୍ୟାବନ ବେଶରେ ଦର୍ଶନ ଦେବାକୁ ଆସିଛନ୍ତି। ତାଙ୍କର ଆଶୀର୍ବାଦରେ ସମଗ୍ର ଓଡ଼ିଶାରେ ଆଉ ପ୍ରାକୃତିକ ବିପର୍ଯ୍ୟୟ ନ ଘଟୁ ଏବଂ ଜନସାଧାରଣମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ଜୀବନ କାଟନ୍ତୁ, ଏହି ମୋର କାମନା। ଆଉ ପବିତ୍ର ଗୁଣ୍ଡିଚା ଉପଲକ୍ଷେ ମୁଁ ଏତିକି କହି ମୋର ମତ ଶେଷ କରୁଛି। ନମସ୍କାର।